ଆଖିରେ ପାଠ ପଢ଼ାର ସ୍ୱପ୍ନ, ହେଲେ କଣ ବୟସରେ ଭାରି ପଡ଼ିଛି ପରିବାର ବୋଝ। ବାପାଙ୍କ ଚିକିତ୍ସା ପାଇଁ ପାଖରେ ପଇସା ନାହିଁ, ଏପଟେ ପରିବାର ଓ ତିନି ଭଉଣୀଙ୍କ ପାଠପଢ଼ା ବୋଝ। ହାତରେ କଲମ ବଦଳରେ ବିକ୍ରି କରୁଛନ୍ତି ଫଳ। ଏ ହେଉଛନ୍ତି କେନ୍ଦ୍ରାପଡ଼ା ଆଳି ବ୍ଲକ ଗିରିବନ୍ଧ ଗାଁର 11 ବର୍ଷୀୟ ବିଶ୍ୱଜିତ ରାଉତ। ଆଳି ବଜାରରେ ବିଶ୍ୱଜିତଙ୍କ ଫଳ ଦୋକାନ, ସେଥିରୁ ଯାହା ରୋଜଗାର ହୁଏ ଭାରି କଷ୍ଟରେ ପରିବାର ଚଳେ। ଏପଟେ ବାପା ଲକ୍ଷ୍ମୀଧର ରାଉତ କ୍ୟାନ୍ସରରେ ପୀଡ଼ିତ, ଅପରେସନ କରାଗଲେ ସୁସ୍ଥ ହୋଇପାରନ୍ତି ଲକ୍ଷ୍ମୀଧର, ହେଲେ ଦାରିଦ୍ରତା ଭିତରେ ଦିଓଳି ଦାନା ଯୋଗାଡ଼ କରିବା ତ ଦୂରର କଥା, ବାପାର ଅପରେସନ କରିବା କେମିତି। ବାପାଙ୍କ ଦିଅ ପେଟ ହଠାତ୍ ଫୁଲିଲା, ତାପରେ ବାପାଙ୍କ ଝାଡ଼ା ଯେମିତି ବିହଙ୍ଗ ହେଲା, ତାପରେ ମେଡ଼ିକାଲରେ ବାପା କହିଲେ ଅପରେସନ୍ ହେବ, ତାପରେ ଯାହା ଗାଁ ଲୋକ ସାହାଯ୍ୟ କରିକି ବାପାଙ୍କ ଅପରେସନ୍ କଲାପରେ ଫେଣେ ରିପୋର୍ଟ ବାହାରିଲା ପରେ କହିଲେ କ୍ୟାନ୍ସର, କ୍ୟାନ୍ସର ପାଇଁ କହିଲେ ଆଉ ଗୋଟେ ଅପରେସନ୍ ହେବ ବୋଲି, ଆଉ ଅପରେସନ୍ ପାଇଁ ଆଉ ପଇସା ନଥିଲା, ପଇସା ତାପରେ ପାଠ ପଢ଼ୁଥିଲେ ପାଠ ପଇସା ଯେମିତି ସର୍ଟ ହେଲା, ତାପରେ ମୁଁ ଗୋଟେ ଆଳି ବଜାର ଫଳ ଦୋକାନ କରି ବସିଲି ଆଉ। ଚାରି ଝିଅ ଛୋଟ ପୁଅଟି, ସେ ପୁଅଟି ଫଳ ଦୋକାନରେ ବସିକିନି ଯାହା 150 ହେଉଛି ଆଣି ପରିବାର ଚଳଉଛି, ତା ପାଠପଢ଼ା ଷଷ୍ଠରୁ ବନ୍ଦ, ପଞ୍ଚମରୁ ବନ୍ଦ, ବନ୍ଦ ତା ପାଠପଢ଼ା ବି ବନ୍ଦ, ସେ ବନ୍ଦ ସେ ପୁଅଟି ଦ୍ୱାରା ଘର ପରିବାର ଯାହା ଦୁଃଖ କଷ୍ଟ ବଞ୍ଚିଛୁ ଆଉ। ବିଶ୍ୱଜିତ ପାଠ ପଢ଼ିବାକୁ ଇଚ୍ଛା ଥିଲେ ବି ମନରେ ଦୁଃଖ ଆଉ ଯନ୍ତ୍ରଣାର ବୋଝ। କିଛି ସରକାରୀ ସହାୟତା ମିଳିଲେ ପୁଣି ପାଠ ପଢ଼ିବା ସହ ବାପାଙ୍କୁ ସୁସ୍ଥ କରିବାକୁ ଆଶା ରଖିଛନ୍ତି ବିଶ୍ୱଜିତ। ଅନ୍ୟପଟେ ଜିଲ୍ଲାପାଳଙ୍କୁ ଜଣାଇବା ସହ କିଛି ସରକାରୀ ସୁବିଧା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ଆଳି ବିଡିଓ। ଯଦି କୌଣସି ହୃଦୟବାନ ବ୍ୟକ୍ତି ସରକାର ଯଦି ତୁମକୁ ସହଯୋଗ ସାହାଯ୍ୟ କଲେ ତାଙ୍କ ପରିବାରଟା ବଞ୍ଚିଯିବ। ଆମେ ତ ଜାଣିଲୁ ଆପଣମାନଙ୍କ ଥ୍ରୁରେ, ତେଣୁ ଆମେ ଲୋକାଲ ସରପଞ୍ଚ ଏବଂ ପିଅଙ୍କୁ କହୁଛି ଏ ବାବଦରେ ଦେଖି ଆମକୁ ଗୋଟେ ରିପୋର୍ଟଟେ ଦେବେ, ମାନେ ଇନକ୍ୱାରି କରିକି ଯଦି ଆମେ ଯେଉଁ ଖବର ପାଉଛୁ ପିଲାଟିର ପାଠପଢ଼ା ବନ୍ଦ ହୋଇଛି କିମ୍ବା ତାଙ୍କ କ୍ୟାନ୍ସର ଟ୍ରିଟମେଣ୍ଟ ପାଇଁ କିଛି ସାହାଯ୍ୟ ଦରକାର, ମୁଁ ଏଇଟା ଉପରସ୍ଥ ଅଧିକାରୀ କଲେକ୍ଟରଙ୍କ ନଜରକୁ ଆଣିବି ଏବଂ ଆମର ସରକାରୀ ଯାହା ସାହାଯ୍ୟ କରିହେବ ନିଶ୍ଚିତ ଆମେ କରିବୁ। ବାପାଙ୍କ ଚିକିତ୍ସା ପାଇଁ ଫଳ ବେପାର, ପଞ୍ଚମ ଶ୍ରେଣୀରୁ ଅଧାରେ ରହିଗଲା ପାଠପଢ଼ା ସ୍ୱପ୍ନ, ଏବେ ଏହି ପରିବାରକୁ ସରକାରୀ ସହାୟତା ଅତ୍ୟନ୍ତ ଜରୁରୀ ହୋଇପଡ଼ିଛି। କେନ୍ଦ୍ରାପଡ଼ା ରାଜକନିକାରୁ କମଲ ଲୋଚନ ଗୋରିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।